ବଡ ସମ୍ପର୍କ ଦୁନିଆରେ କଣ ଅଛି କହିଲେ? କିଛି ନାହିଁ। ନିରୁପମା ସରୁଦକୁ ନେଇ ଉପର ରୁମ୍ ଟା ଦେଖିଦବ, ସେ ଉପର ରୁମ୍ ରେ ରେଷ୍ଟ ନବ। ତା ସହିତ ନିରୁପମା ସହିତ ସେ ଉପର ରୁମ୍ ଦେଖିଦବ। ନିରୁପମା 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 ହାଇ ତା ସୁବୁନି ହଁ ସୁବୁନି ମୋ ଭାଇକୁ ନେଇ ଯା ଉପର ରୁମ୍ ଟା ଦେଖାଇ ଦବୁ। ଅନେଇଲୁ ମୋ ଭାଇ ଉପରକୁ ଯିବ, ପେଟ ଭର୍ତ୍ତି କରି ଖାଇବାକୁ ଦବୁ। ମାମୁଁ କହିବି ଶୁଭିଲା ତ? ଅଣ୍ଡା ଭାତ ଦବୁ, ଅଣ୍ଡା ଦବୁ ମୋ ଭାଇ ଖାଇବ ହେଲା। ଯାରେ ସରିଛୁ ଯା ଯା। ଆପଣ ସବୁ କୋଉ ଜାଗାରେ ନେଲେ? ବଢିଆ ବଢିଆ କିନ୍ତୁ ହେଇ ଆପଣ ମାଡି ଦେଖି ଲଗେଇଲେ ମୁଁ ମାଡ଼ ଖାଇପାରିବି ନାହିଁ। ମୋର ଏଥର ରାସ୍ତା ମୁଁ ଦେଖିଲି ନାଇଁ ବିପଦ। କଣ କରିବ ନାଇଁ ଗାଁରେ? ହଳ କରିବି। ହଳ କରିବ ତମେ ତମେ ହଳ କରିବ ପାରିବ ନାଇଁ ପାରିବ ହବନି। କାଦୁଆ ହଳ ଭଲ କରିବି। କାଦୁଆ ହଳ ତମେ ଯିବା ଦରକାର ନାହିଁ। ଦେଖ ମାମୁଁ ତମେ ଏଠି ଅଛ ବୋଲି ମତେ ଭଲ ଲାଗୁଛି। ତମେ କୁଆଡେ ଯିବା ଦରକାର ନାହିଁ। ତମେ ଦେଖିବ ମାମୁଁ ଚାଲି ଯାଉଛନ୍ତି, ତମେ କର। ମାମୁଁ ଘରେ ସମସ୍ତେ ରହିଲେ ଘରଟା ଖୁଲା ଖୁଲା ଲାଗୁଛି। ଏଇ ତ ସରୁଦୁ ଆସିଲେଣି, ଆଉ କିଛି ଦିନ ରହିଯାଆନ୍ତୁ। ନା ଦି ଚାରିଟା ଗାଁ ଲୋକଙ୍କୁ ଡାକିଦେ ଏଠି ରହିବା, ଭୋଜି ଭୋଜି ହବ ଭଲ। ସମସ୍ତେ ତ ଅଛନ୍ତି ମାମୁଁ। ପତକା ଉଡେଇ ଦବ କାମ ସବୁ କଣ କହିଲେ? ଠିକ ଅଛି। ମୁଁ କିନ୍ତୁ ଭଲ ପରିସ୍ଥିତିରେ ନାହିଁ, ମୁଁ ଭାରି ଅସୁବିଧାରେ ଅଛି। ମାନେ ବିଶ୍ୱାସ କର ମୋର ପରିସ୍ଥିତି ମତେ ଗୋଟେ ରୋଗ ହେଇଯାଇଛି। ହଁ ଆପଣଙ୍କର କହିଛି ହଁ ମତେ ଏତେ ବଡ ରୋଗ ହେଇଛି, ଶୁଣିଲେ ଛାତି ଫାଟି ଯିବ। ମୋର ଡେଲି ଦାମିକିଆ ଔଷଧ ଦରକାର ହଉଛି। ସବୁବେଳେ ଔଷଧ ନହେଲେ ମୁଁ ବଞ୍ଚି ପାରିବିନି। ବୁଝିଲେ ନା? ମୁଁ ଗରିବ ଲୋକ କୋଉଠୁ ଆଣିବି? ଗୋଟେ ମୂଲ ମଜୁରୀ ଲାଗିଲେ ଆଣିକିରି ଖାଇବି, ଏଣୁ କରି ମୁଁ ପଳେଇବି। ମାମୁଁ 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 ଠିକ ଅଛି, ମୁଁ ସାମୁ କାକା କହୁଛି, ସିଏ ଆପଣଙ୍କୁ 50,000 ଟଙ୍କା ଦେଇଦେବେ। କେତେ? 50,000 ଟଙ୍କା। 50,000 ହେଇଗଲା। 2 ମାସ ପର୍ଯ୍ୟନ୍ତ ଔଷଧ ଦୋକାନ ଆଗରେ ଯୋଉ ଖଟିଆ ପଡିଛି ସେଇଠି ମୁଁ କୋମାରେ ରହିବି। ତାପରେ ଯାଇ ଗାଁରେ ବସିବି। ଚିନ୍ତା ନାହିଁ ବାବୁ, ମୁଁ ଏଥରେ ଆସିବି। ଟଙ୍କା ଦଉନ? ସାମୁ କାକା ଦେବେ, ମୁଁ କହିଦଉଛି। ସାମୁ ନାଇଁ ସାମ କାକା ଯାଉ, ତାଙ୍କୁ ମୁଁ କୋଉଠି ଖୋଜିକିରି ପାଉନି। ସେ ଆଉ ଆସୁନାହାନ୍ତି କୁଆଡେ ଠିକ ବାହାରି। ଅଛି, ମୁଁ ଠିକ ଅଛି ବିକଲି ମେଡିସିନ ଷ୍ଟୋରକୁ କହିଦଉଛି, ସେ ଆପଣଙ୍କୁ ଯାହା ମେଡିସିନ ଦରକାର ସେ ଦେଇଦେବ। ମୋର ଆଗ ଔଷଧ ଦରକାର ନାହିଁ। ଯାହା ନା କହିଲେ ମୋର ଔଷଧ ଦରକାର ନାହିଁ। ମୋ ଦେହ ଆପେ ଭଲ ହେଇଗଲାଣି। ନା ଶୁଣିକି ଆଜ୍ଞା ମାମୁଁ ମାମୁଁ କମଲେଶ ତମେ ଏଥିରେ ଖୁସି ନା? ପ୍ରଶ୍ନଟା ପଚାରିଥିଲି ଆଜି ଯାଏ ଏଇଟା ଭାଇ ତମର ସେ ପ୍ରଶ୍ନଟା ଉତ୍ତର ପ୍ରଶ୍ନ ଉତ୍ତର ଦେଖିଲେ ପାଟି ଅଲଗା ଅଲଗା। ଏଇଟା 10 ନମ୍ବର ସବୁଠୁ ଟପ୍ରେ ଅଛି ଏ ବର୍ଷ କଳିଙ୍ଗ ଗଣନାଟ୍ୟ। ତିନିଟା ନୂଆ ବିଷୟ କରୁଛେ। ତେଣୁ ସେ ପ୍ରଶ୍ନ ଉତ୍ତରଟା ମୋର ନିହାତି ଦରକାର। କଳିଙ୍ଗ ଗଣନାଟ୍ୟ ଭାଇ A1 କରୁଛନ୍ ଆଜ୍ଞା। ଆମେ ଦେଖି ଯାଇଥିଲୁ ଛେଣ୍ଡିପଦା ଦେଖି ଯାଇଥିଲୁ, ଆଉ ଯାଇଥିଲୁ ଅନୁଗୁଳ, ସେଟା ଯେ ଏବେ ପଡିଥିଲା ତା ଦୁଇଟା ଯାକ ଦେଖି ଯାଇନ। ବିଷୟ ଟପ୍ କରୁଛୁ। କଣ ଭାବୁଛ? କାଲିକି ଯୋଉ ବିଷୟଟା କରୁଛେ ତାଙ୍କର ହାଇଲାଇଟ୍ ଅଛି। କାଲିକି ଯୋଉ ବିଷୟଟା କାହିଁକି ବେଶୀ ଟଙ୍କା ସାରିଛ
ସେଇ ଗୋଟେ ବିଷୟରେ 60 ଲକ୍ଷ ଚାଲିବ। ତମ ଆଖିର ଚିକିତ୍ସା କରିବା ପାଇଁ ଡାକ୍ତରଙ୍କୁ ସାଙ୍ଗରେ ମୁଁ ନେଇକି ଆସିଛି। ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ। नमस्कार कमिशनर ନମସ୍କାର ନମସ୍କାର। स्वामी बाबा गोटे जी मुझे आपंकर ट्रिटमेंट करी फोन करके मत उठे बसी देना ସ୍ୱାମୀ କାକା ବହୁତ ଜିଦି ଆସି ମୋ ପାଇଁ ବହୁତ ଟେନସନ ନିଅନ୍ତି। ମୋ ମନ କହୁଛି ତମେ ପୁଣି ଦେଖିପାରିବ ସାନ ବାବୁ। କାକା ଭଗବାନ ଯାହାକୁ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି ତାକୁ ଏ ଦୁନିଆର ଲୋକ କିଏ ଦେଖିବ କହିଲି। ସାନ ବାବୁ ଡାକ୍ତରକୁ ଆଉ ଗୋଟେ ଭଗବାନ ବୋଲି ଲୋକେ କହନ୍ତି। ଦେଖିବ ତମେ ନିଶ୍ଚୟ ଦେଖିପାରିବ। आपण आखिर कंप्लीटली डायग्नोसिस करबा पड़िबो ब्रेन भी स्कैन करबा पड़िबो सब किछि रिपोर्ट देखि साइबा परे मु कहिबी कोन करबा पड़िबो ता छडा मते फील होछि ट्रीटमेंट कले आपण सियोर देखि परिबे। ଶୁଣୁଛ ଅନୁପମା ଡକ୍ଟର କହୁଛନ୍ତି ମୁଁ ପୁଣି ଥରେ ଦେଖିପାରିବି। अनुपमा ହଁ ଡାକ୍ତର ବାବୁ ଇଏ ମୋ ସାରାଙ୍କ ଧର୍ମପତ୍ନୀ ଅନୁପମା। ଆଚ୍ଛା ଡକ୍ଟର ଏଇ ଅନୁପମା ନାଁ ଶୁଣି ଆପଣ ଟିକେ ଚମକି ପଡିଲେ କଣ ଭାଇ? नहीं नहीं एक्चुअली कथा कण कि ए किछि दिन तळे मो नर्सिंग होम रे जण पेशेंट ट्रीटमेंट होउथिले तांको ना भी अनुपमा। नमस्कार मैडम, नमस्कार मैडम, नमस्कार। ନମସ୍କାର ନମସ୍କାର ନମସ୍କାର। ତମେ ଏମିତି ମୁହଁକୁ ବୁଲେଇ କରୁଛି ନାଇଁ ସିଏ ଯେମିତି ତମ ଦେଢଶୁର। ଆଜି ମୁଁ ଗୋଟେ ବ୍ରତ ରଖିଛି। ଆଜି ଆଜି ମୋତେ ବାହାରକୁ ମୁଁ ଚାହିଁବିନି କି ମୋ ବୋଉ କେହି ଚାହିଁବେନି। ମୁଁ ବି ଚାହିଁବିନି। ତମେ ପରା ଘର ଲୋକ। अच्छा मैडम कथा कौन कि आपण तो कंठस्वरटा आगु कोटे गोटे सुनिला सुनिला भय लागुछि ता किछ निश्चय आगु कोटे गोटे देखा हिछि बथुबे। ନାଇଁ ନାଇଁ ଡାକ୍ତର ବାବୁ ଆପଣ କେମିତି ଦେଖିଲେ? ମୋ ମା ତ ଗାଁରେ ରହୁଥିଲେ ଏବେ ବି ସେ ଆସିଛନ୍ତି। ସାନ ବାବୁ ତ ମନ୍ଦିରରେ ବିବାହ କରିଥିଲେ। ହଁ ଡାକ୍ତର ମୁଁ ତାକୁ ତାଙ୍କ ଗାଁ ମନ୍ଦିରରେ ବିବାହ କରି ଆଣିଥିଲି। आपण बहुत भाग्यवान कमिस बाबू एमितिया स्त्रीटे पाइबा 7 जन्मर तपस्या सहित समान जे कि ताଙ୍କ स्वामी ପାଇଁ एमिति गोटे व्रत रखिछन्ती। କାହିଁ ଆପଣ ସ୍ତ୍ରୀ କଣ ଆପଣଙ୍କୁ ଭଲ ପାଉନାହାନ୍ତି? ଭଲ ପାଇବା ତ ଦୂରର କଥା ସ୍ୱାମୀ ଶବ୍ଦର ଅର୍ଥ ବି ମୋ ସ୍ତ୍ରୀକୁ ଜଣା ନାହିଁ। ସ୍ୱାମୀ ସନ୍ତାନ ସଂସାର ଏସବୁ ତା ପାଇଁ ଆଲର୍ଜି। ପେଟ ଭିତର ଭ୍ରୂଣଟାକୁ ସେମିତି ଭାବରେ ନଷ୍ଟ କରିଦେଲା ଯେମିତି କି ଫୁଲଟାକୁ ପାଦରେ ଦଳି ମକଚି ଶ୍ୱାସ କରିଦିଅନ୍ତି। ସେ ଭଳିଆ ସ୍ତ୍ରୀ ତାଙ୍କ ଜୀବନରେ କେବେ ଶାନ୍ତି ରହିପାରିବେନି ଡାକ୍ତର ବାବୁ। ଭଗବାନ ତାକୁ ଏମିତି ଶାନ୍ତି ଦେବେ ଯେ ପାଦରେ ଛିଡା ହବାକୁ ମାଟି ନଥିବ। ଏ ଦେଖନ୍ତୁ ଦେଖନ୍ତୁ ମୋ ବୋଉମାକୁ ଦେଖନ୍ତୁ। ମୋ ବୋଉମା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଏକ୍ସାକ୍ଟଲି ଦେଖିଲା ବେଳେ ମୁଁ ସେଇଆ ହିଁ ଫିଲ୍ କରୁଛି। କମଲେଶ ମୋ ଡେରି ହେଇଯାଉଛି। ମୁଁ ଯାଉଛି ମନ୍ଦିରରୁ ଫେରିଲା ପରେ ଯାଇ ପାଣି ପିଇବି। ଆସୁଛି ମନ୍ଦିରରୁ ଫେରିଲେ ତମ ସହିତ କଥା ହେବି। ଆସୁଛି କଣ ହେଲା ବୋଉମା? କଣ ହେଇଛି କାକା? ବୋଉମା ପଡିଗଲେ ତାଙ୍କ ଗୋଡ ମକୁଚି ହେଇଯାଇଛି ବୋଧେ। ଡାକ୍ତର ଦେଖିଲେ ଦେଖିଲେ ଡାକ୍ତର ବୋଉମାଙ୍କର କଣ ହେଇଛି ଦେଖ। ଡକ୍ଟର ଦେଖ ଡକ୍ଟର। ମ୍ୟାଡାମ ଦେଖନ୍ତୁ କଣ ହେଇଛି ଦେଖନ୍ତୁ। ଆରେ ବାବା ମୁହଁ ସିନା ଦେଖେଇବନି ହେଲେ ଗୋଡଟା ତ ଦେଖାଅ। ହଁ ମ୍ୟାଡାମ ଆପଣଙ୍କର ଗୋଡଟା ଦେଖନ୍ତୁ ଦେଖନ୍ତୁ। धीरे धीरे चलने चेष्टा करंतु। धीरे स्थिर तौक चाहे चलिए केबे झुंकिबेनि मैडम। तरतर होई जेता को बुझिबा चेष्टा करिवे ठीक एमती झुंकिबे। आपन पादर भारी चोर मोड़ी जाइछि गोटे काम करिवे बेसी चलाबुला करिवेनि गोटे जगह स्थिर होइकी बसी करिवे। ଅନୁପମା ଏମିତି ତରତର ହବାର କଣ ଆବଶ୍ୟକ ଥିଲା? ମନ୍ଦିର ଯିବା ତରତର ହଉଥିଲ ଏବେ କଣ ହେଲା? ନା ମନ୍ଦିର ଯାଇପାରିବ ନା ପୂଜା କରିପାରିବ। ଆଜି ବ୍ରତଟା ବେକାର ହେଇଗଲା। ହଉ ଆଉ କୋଉ ଦିନ ରଖିବ? हाँ कमलेश बाबू मैं आसुची आपण गोटे काम करिवे आसंता काली नर्सिंग होम जाई सब टेस्ट गुडा कर दे आसीबे। आसुची मु नमस्कार। ଆସନ୍ତୁ ଡାକ୍ତର ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି। नमस्कार संगे ଆସନ୍ତୁ। नमस्कार मैडम।
ବଞ୍ଚିଗଲା ମାନେ ନାଇଁ କଥା କଣ କି ପଡିଗଲି ଗୋଡଟା ମୋଡି ହେଇଗଲା ତ ଯଦି ମୁଣ୍ଡଟା ଫାଟି ହେଇଯାନ୍ତା ତାହେଲେ କଣ ହେଇଥାନ୍ତା ଏବେ ଏଇଟା ଝିଟି ଗେଟି ତମେ ଏଇଠି ବସିଥା ମୁଁ ରିଲିଫ ସ୍ପ୍ରେଟା ନେଇ ଆସୁଛି ମାରିଦେବି ତମେ ଏଇଠି ବସିଥିବ ହଲଚଲ କରି କୁଆଡେ ଯିବନି ଏଇଠି ଗୋଟେ ଜାଗାରେ ହିଁ ବସିଥାଉ କି ହଉ ଠିକ ଅଛି ତମେ ଶୀଘ୍ର ଆସିବ ହେ ଭଗବାନ ଏମାନଙ୍କୁ କହୁଛି ଡାକ୍ତର ମିଳିଲାନି ଶେଷରେ ଏଇଥିଲା ଏଠିକି ଆସିବାକୁ ଆଖି ଭଲ ସେ ମତେ ଦେଖିବ ଯଦି ସେ ମତେ ଦେଖିବି ତାହେଲେ ଅବସ୍ଥା ଏମିତି କଣ ହେଇଥାନ୍ତା ନାଇଁ ଏ କଥା ମତେ ଭାଇ କହିବାକୁ ପଡିବ ମୁଁ ଭାଇକୁ ଜଣେଇବି ଭାଇକୁ ଜଣେଇବି ଏ ଡାକ୍ତର ଠିକ ହିସାବ ହ୍ୟାଲୋ ଭାଇ ହଁ ତୁ ଏଠିକି ତମେ ସିନା ନିଜକୁ ବଦଳେଇ ଦେଲ ସିମରନ ମ୍ୟାଡମ ହେଲେ ତମ ପାଦର ପାଉଁଜିଟାକୁ ବଦଳେଇବାକୁ ଭୁଲିଗଲ କୌଣସି ଖରାପ ଭିତରେ ଯେତେ ମୁଣ୍ଡ ଗୁଞ୍ଚିଲେ ବି ଯେତେ ସମୟ ଲୁଚିକି ରହିଲେ ବି ସିଏ ବାହାରକୁ ମୁଣ୍ଡ କାଢିବ ତାହେଲେ ସେ ଖାଇବ କେମିତି ବଞ୍ଚିବ କେମିତି ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ କାହିଁକି ନା ତମ ସହିତ ମୁଁ ସବୁ ସମ୍ପର୍କ ଛିଡାଇ ଦେଇଛି ଅଗ୍ନିକୁ ସାକ୍ଷୀ ରଖି 7 ବର୍ଷ 8 ଦିନ ବସାଇ ଆମ ଦି ଜଣଙ୍କ ହାତ ବଳ ଉପରେ ରଖି ବ୍ରାହ୍ମଣର ମନ୍ତ୍ର ପାଠରେ ଯୋଉ ସମ୍ପର୍କ ସୃଷ୍ଟି ହେଇଛି ତାକୁ ତ ସହଜରେ କେହି ବି ଛଡେଇ ପାରିବେନି ସିମରନ ଯେତେ ଶୀଘ୍ର ପଞ୍ଚୁ ଚୁକ୍ତ ପାଠ ଚାଲିଯାଅ ତ ନର୍ସିଂହୋମ ଯାଇ ତ ରୋଗୀମାନଙ୍କର ସେବା କର ମତେ ବ୍ୟବହାର କରିବାକୁ ଚେଷ୍ଟା କରେ ଜୀବନଟା ଚାଲିଯିବ ପଛେ ଗୋଟେ ଅନ୍ଧ ଲୋକକୁ ଧୋକା ଦେଇ ତମେ ତ ଭାବନ ସହିତ ସଂଖ୍ୟା ସୁନ୍ଦର ଖେଳ ଖେଳୁଛ ଏ ଖେଳ ତମର ବେଶୀ ଦିନ ରହିବନି ମନେ ରଖ ସିମରନ ରାତିରେ ଯେତେ ଅନ୍ଧାର ହେଲେ ବି ସୂର୍ଯ୍ୟ ନିଶ୍ଚୟ ମିଳିବେ ସକାଳ ଯେମିତି ହବ ଆସିବ ମୋ ସହିତ ଲାଗିଲେ ପରିସ୍ଥିତିରେ କଣ ହୁଏ ତୁ ଭଲ ଭାବରେ ଜାଣିଛୁ ଡକ୍ଟର କଣ କରିବ ମନରେ କେସ୍ କରିବ ଡୋମେଷ୍ଟିକ ଭାଓଲେନ୍ସରେ ମତେ ଜେଲ ପଠେଇବ ଯାହା ଇଚ୍ଛା କର ମୋ କାହାକୁ ଭୟ ନାହିଁ ହେଲେ କମଲେଶ ବାବୁ ସବୁ ସତ କଥା ଜାଣି ସାରିବା ପରେ ତମ ଅବସ୍ଥା କଣ ହବ ଟିକେ ଭଲ ଭାବରେ ଚିନ୍ତା କର ତମେ କୋଉ କେସରେ ଜେଲ ଯିବ ତମକୁ କୋଉ କଥା ଲାଗିବ ଭାବ ଭଲ ଭାବରେ ଭାବ ভুল ভুল নবী কর্ণা ডক্টর গেম ওভার ତମ ଭାଇ ଭଉଣୀ ଦି ଜଣ ବସର ଜାଗାଟା ଆଜି ସମସ୍ତେ ଜାଣିବେ ଏ ପ୍ରଯୁକ୍ତି ସର୍ବକ୍ସି ମଣିଷ ଶରୀର କୋଥାଏ ହେଲେ ତ ଛାତି ଭିତରେ ପ୍ରତିଦିନ 7ଟା ଶଙ୍କୁରୀର ପ୍ରେତାତ୍ମା ଶତରଞ୍ଜ ଖେଳନ୍ତି ଏଠି ଗତି କରେଇବି ସେପଟେ ମୁଣ୍ଡ ଗଡ଼ିବ ଶହ ଶହ ମୁଣ୍ଡ ପିଲାଦିନରୁ ସମସ୍ତେ କୁହନ୍ତି ମୋ ଦେହରେ କାଳେ ଜନ୍ତୁମାନଙ୍କର ଗୁଣ ଅଛି ବିଷାକ୍ତ ଜନ୍ତୁ କେତେବେଳେ ସାପ ହେଇ ଚୋଟ ମାରେ ତ କେତେବେଳେ ବିଛା ହେଇ ଡଙ୍କ ମାରେ କେତେବେଳେ ଗାଁର କୁକୁର ହେଇ କାମୁଡ଼ି ଦିଏ ତ କେତେବେଳେ ବିଲ ହେଇ ଗୋସାରି ଦିଏ କେତେବେଳେ ଭାଲୁ ହେଇ ଛାତି ପକାଏ ବଡ ଖତରନାକ ଲୋକ এই ডাক্তারটা আমার সাথে টক্কর দেওয়া করছে আর তো এমনিতে অবস্থা কর সেদিন জীবন ছাড়া আমার নাটক মনে କଣ କରିବ ଜୀବନରୁ ମାରିଦବ ମୁଁ ମରିଯିବି ପଛେ କମଲେଶ ବାବୁଙ୍କୁ ସବୁ ସତ କଥା କହିଦେଇଯିବି ତମ ଭାଇ ଭଉଣୀ ଦିଟାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି ତା ଛଡା ଜଣେ ସାଧାରଣ ସିଧା ଭଦ୍ର ମଣିଷ ସହିତ ମୁଁ ଏତେ ବଡ ବିଶ୍ୱାସଘାତକତା ହେବାକୁ ଦେବିନି ଡକ୍ଟର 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 ତୁ ଜାଣୁ ନର୍ସିଂ ହୋମକୁ ପ୍ରତିଦିନ କେତେ ଲୋକ ଯିବା ଆସିବା କରନ୍ତି ତାର ହିସାବ ତୋ ପାଖରେ ନଥିବ ମୁଁ କହୁଛି ଶୁଣ ନର୍ସିଂ ହୋମକୁ ପ୍ରତିଦିନ 20 ଜଣ ଡକ୍ଟର 35 ଜଣ ନର୍ସ 72 ଜଣ ସଫେଇ କର୍ମଚାରୀ 28 ଜଣ ସିନିୟର ସିଟିଜେନ୍ ପେସେଣ୍ଟ ମାନେ ବୁଢା ବୁଢୀ 27 ଜଣ ମେଡିକାଲ ପେସେଣ୍ଟ ଆଉ ସେମାନଙ୍କର ସମ୍ପର୍କୀୟ ତାର ହିସାବ ମୋ ପାଖରେ ନାହିଁ କଣ କହିବାକୁ ଚାହୁଁଛ ତମେ ସେ 500 ଲୋକଙ୍କ ପାଇଁ ମୁଁ ମାତ୍ର 5ଟା ବମ୍ ଫିଟ୍ କରିଦେବି ଏଠି ଶୁଣିଥିବ ମାତ୍ରେ ସେପଟେ ବ୍ଲାଷ୍ଟ ହବ ନର୍ସିଂ ହୋମଟା ଛିନ୍ଛତ୍ର ହେଇଯିବ ନର୍ସିଂ ହୋମର ନିରୀହ ପେସେଣ୍ଟ ଗୁଡାକ ଜଳି ପୋଡ଼ି ଏଠି ସେଠି ପଡ଼ିଥିବେ ଏଠି ହାତ ସେଠି ମୁଣ୍ଡ ସେଠି ଆଖି ଓହୋ
ରୋଗୀମାନଙ୍କ ସେବା କର ଯା, ଯା। ଭୁଲ କରି ମତେ ଅଛ ଶୁଣ ଡକ୍ଟର, ତୁ ଯଦି ଚାହୁଁ ସେ ନିରୀହ ଲୋକଗୁଡ଼ା ବୁଝିଥାନ୍ତୁ ତାହେଲେ ଅମୃତ ମୁଖ ବଦିୟ ହେଇଯା, ସେମାନେ ବଞ୍ଚିଯିବେ। ଯା କହୁଛି હવે ଭାଇ ଭାଇ କହୁଛି ଭାଇ ତୁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତୁ ମୋ ଅବସ୍ଥା ହେଲେ କଣ ହେଇଥାନ୍ତା ଯେ ତୁ କାହିଁ ଚିନ୍ତା କରୁଛୁ? ତୋ ଭାଇ ଭରା ଅଛି, ତୋ ଭାଇ ଯେତେ ପର୍ଯ୍ୟନ୍ତ ଯିବ ତୁ ଜମା ଟେନସନ ନବୁନି। ଆଚ୍ଛା ଶୁଣ, ଆମକୁ ସେ କୋଟି କୋଟି ସମ୍ପତ୍ତି ଆମ ନାଁକୁ ଆସିବ କେବେ? ତତେ ଜମା ଟେନସନ ନେଇନି, ଜମା ଟେନସନ ନେଇ ମୁଁ ଅଛି ନା। ସେ କମଲେଶ କାନୁନଗର ମୁଁ ଏମିତି ଅବସ୍ଥା କରିବି ସେ ଦୁନିଆ ଦେଖିବା ପୂର୍ବରୁ ମଶାଣି ଦେଖିବ। ମୁଁ ସେଇଆ ଚାହେଁ, ସେ କମ୍ୟୁନିଷ୍ଟ ମାନଙ୍କର କୋଟି କୋଟି ସମ୍ପତ୍ତିକୁ ଆମେ ଭାଇ ଭଉଣୀ ଦିଟା